ଘରେ ଯଦି ଫ୍ରିଜ୍ ଖରାପ ଅଛି ସବୁଠୁ ଅସୁବିଧା ଭୋଗିବାକୁ ପଡ଼େ ସ୍ତ୍ରୀକୁ ମାନେ ଗୃହିଣୀକୁ, ତାଠୁ ଅସୁବିଧା ଭୋଗିବାକୁ ପଡ଼େ ସ୍ୱାମୀକୁ। ଦେଖନ୍ତୁ କେମିତି। ଏଠି କ୍ଷୀରଟା ପଡ଼ି ସାଙ୍ଗେ ରଖିଛି ପୁରା ଯାଇକି ଧରି ଆସ ତ ଟିକେ। ଦିଅ ଦିଅ କ୍ଷୀରଟା ଦିଅ। ସାର୍ଟ ପିନ୍ଧିକି ଆସୁଛି। ଦିଅ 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 ଛିଡ଼ିଯିବ ଆହୁରି କ୍ଷୀରଟା। କାହିଁ ଦିଅ କ୍ଷୀରଟା ଦିଅ। ନିଅ ତଳ ଘର ରଖିଦେଇଥାଉ। ହଉ ହଉ ହଉ। ନିଅ ନିଅ କ୍ଷୀର ନିଅ। ଫ୍ରିଜରେ ମାଂସ ରଖିଛି, କାଲି ଯାଇକି ଟିକେ ଧରି ଆଣ, ରାନ୍ଧିବା ଆଜି ଶୁକ୍ରବାର ଆସିବେ ଲୋକ। କାର ଘରେ? ସାମ୍ନା ଘରେ। ସାମ୍ନା ଘର ରଖିଦେଇଛି। ହଉ ଆଣି ଦଉଛି ହେଲେ ଆଉ। ଏଇଠି ଦେଖ ମସଲା ରଖିଦେଇଛି, ତାଙ୍କ ଘରେ ମାଗି ଆଣିବ ମସଲା। ହଁ ହଉ ହଉ ବାହାଘର ହଉ। ହେଇଗଲା ନା ସବୁ? ଆଉ ମିଠାଟା ଯାଇକି ଧରି ଆସ, ତାଙ୍କର ଇଏ ଘର ରଖିଛି, ପିଙ୍କୁ ଘର ରଖିଦେଇଛି ମିଠା। ହଁ। ଆଉ ଫ୍ରିଜ ନାଇଁ ଆଉ ହବ କି? କେମିତି ରଖିବି, ନହେଲେ ଖରାପ ହେଇଯିବ। ତାଙ୍କର ମିଠା ଆଣିଦେବି। ହଁ ତାଙ୍କ ଘର ରଖିଦେଇଛି, ପରଦିନ ଆଣିକିରି। ଆଉ କେତେ କଲ କଲ ହେ। କେବେ ଆଣିବ ଯେ, ଆଉ କେତେ କଲ କଲ, କେମିତି ହଇରାଣ କରିବି ମୁଁ କେମିତି କରିବି କାମ। ये फ्रिज खराब ହେଇଯିବାକୁ ହି 10 ଥର ଲାଳେ ସିଟରେ ଚଢୁଥିବାର ଦଉଥିବାର। ନିଅ ନିଅ ମିଠା ନିଅ ବାବୁ ତମର। ବାଃ କି କଲ କଲ ବାବୁ। ଘରେ ଫ୍ରିଜ ନଥିଲେ ଏମିତି ବଡ଼ ବାଧା। କେବେ ଫ୍ରିଜ ଆଣିଦେବେ କି? ଏଠିଟା କ'ଣ ତାଙ୍କର ଗୁଲାବ ଜାମୁନ ଯାକ ଦେଇଦେଇଛି ପରା ଲାଗୁଛି। ଆମର ତ କାଲାକନ୍ଦ ଥିଲା। ଏଇଟା ଆମର ମିଠା ନାହିଁ। ନାଇଁ ନାଇଁ ଯୋ ବଦଳିକି ଥିଲା। ଏଟା ରଖିଥିଲି ମୁଇଁ। ନାଇଁ ନାଇଁ ଏଇଟା ଆମରଟା ନାହିଁ, ଆମର କାଲାକନ୍ଦ ଯାକ ତାଙ୍କର ଗୁଲାବ ଜାମୁନ ଦେଇଦେଇଛି। ସେ ଦେଇଦେଇଛି ପରା ଲାଗୁଛି, ଜାଣି ନାହିଁ ଦେଖିନି। ଏଇଟା ଆହୁରି ନେବି। ହଁ ନେଇକି ଦେଇଦିଅ, ତାଙ୍କଟା ଆମେ କାହିଁ ରଖିବା। ଆରେ ଏଇଟା ଆମର ମିଠା ନାହିଁ କି? ଗୁଲାବ ଜାମୁନ ନାଇଁ ନାଇଁ ଆମର ନାହିଁ ଏଇଟା। ଏମିତି ତ ଡାବା ଥିଲା। ବାଃ ଆହୁରି ଯିବି କି? ହଁ ନହେଲେ କେମିତି କରିବା। ଏଇଠି ଯ ତଳ ଘରେ ଅଛି, କୋଲ୍ଡ ଡ୍ରିଙ୍କଟା ଧରି ଆସ। ତଳ ଘରେ? ତାଙ୍କର ଫ୍ରିଜରେ, ଆମର ଫ୍ରିଜ ନାହିଁ ବୋଲି ତାଙ୍କୁ ନେଇକି ଦେଇଛି ପରା। ତଳ ଘରେ? ହଁ କୋଲ୍ଡ ଡ୍ରିଙ୍କସ ତଳ ଘରେ ଦେଇଛ? ତଳ ଘରେ ଦେଇଛି। ବାଃ କି ବାଧା ବାବୁ। ତାଲା ପକେଇ ଦେଇଛନ୍ତି ପର ଲାଗୁଛି। ପାଡ଼ ଗଲା କେ। हाँ हेलो भाईना। हाँ हाँ भाईना राम कौन भाईना? हाँ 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 राम हाँ को राम ये तमर फ्रिज रे कोल्ड ड्रिंक्स सब दियो। को कोड मरे देल जा मुई तो नवरंगपुर भारी आइছে राम नवरंगपुर पळितो आउ हेलो भाईना तमे कोल्ड ड्रिंक्स नबार थिला कोन नबार थिला कि चिंता नाही जे मात्र मु 11टा आदमी बाहरली राम। ओहो तमे सेतळे कइबार थिला मु काट दे दी थांदी ना। एबे किंत करबो हले हैं? भाईना हाँ किंत करबो गेस्ट घरे थिबे किंत ओटिके एडजस्ट करतो। चाबी काढी काकू देइनो की? नाଇଁ ମୁଁ ଘରର ଚାବି କାହାକୁ ଦେବି ରାମ ଉପରେ କିଏ ନଥିଲେ। ଘରେ କିଏ ନାହାନ୍ତି? ନାଇଁ କିଏ ନାହାନ୍ତି ଦେଖୁଛ ପରା ତାଲା ପକେଇକିରି ଆଇଛି। ମୋର ହେଲା ଭାଇନା ଏବେ କେମିତି କରିବି? ଘରେ ଗେଷ୍ଟ ଆସିବେ ଏବେ। ଆଉ କିଛି ନାହିଁ କିସ୍ ଅଛି ବାହାରୁ କୋଉଠୁ ହେଲେ ଟିକେ ଆଣିକିରି ଆଡଜଷ୍ଟ କରିଦେଇ ତ ଏଇଟା ରହିବ ପରେ ୟୁଜ୍ କରିବ ନହେଲେ ଆଉ। ହଉ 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 ଟେନସନ ହୁଅନ ଟେନସନ ହୁଅନ। ହଉ ଭାଇନା। ଏ ମୋର ଏଇଟା ତ ମୋର ବି ଭୁଲ ହେଇଗଲା କାहे ତମକୁ କହିବାର ଥିଲା। ହଉ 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 ଭାଇନା। ହଉ ରହୁଛି ହଁ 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 ରାତି କରିଦେଲେ। ହେ ଟିଏ ତାଇ ତାଲା ବଗେଇ ପଳେଇଛନ୍ତି ନବରଙ୍ଗପୁର। କୋଲ୍ଡ ଡ୍ରିଙ୍କ୍ସ ନାହିଁ। କେମିତି କରିବା? କେମିତି କରିବ? ମୁଁ କିସ୍ କରିବି ଆଉ? ଆଉ ଗୋଟେ ଆସିବେ ଲୋକ
ପୁଣି ଜାଣ ଯେ ନାଇଁ ବୋଲେ ମୁଇଁ ମାତ୍ର ଉପର ଯାଇପାରିବିନି କେତେ ଯିବ ସକାଳୁ ଖାଲି ଘରେ କି ହେବ ଯ ଆରେ ସେ ଫ୍ରିଜ ଗୋଟେ ଖରାପ ହେଇଛି ବୋଲି 10 ଥର ଉଣନାଳ କରାଇଲଣି ମତେ ଆର ଘରକୁ ତାର ଘରକୁ ତାର ଘରକୁ ତାର ଦେଖି ତା କୋଉ ନଥିଲି ଦେବେ କି ବୋଲକିରି ମୁଇଁ ଯିବି ନା ଆରି ତୁ ତାହେଲେ ଆକୁ କି ଜବର ପାଇଲେ ଦବାନି ଯାଉ ଆଇଲେ ଆତୁ ନହେଲେ ଯା ବଡ଼ ଚିନ୍ତା ହେଇଗଲା ବା କୋଉଥବାର ଆଣୁନି ଫ୍ରିଜ ଗୁଡ଼ି ପାଇଁ ଆଣୁ ବୋଲି ଆଣୁନାହାନ୍ତି କୋଉଟା କରବେ କହିଲେଣି ତମ ଲୋକ ବାବାକୁ ଆସିବେ ନହେଲେ ନାଇଁ ନହେଲେ ନାଇଁ ବସି ତ ମୁଇଁ ମଧ୍ୟ ଦେବିନି ଆଉ ମୁଇଁ ମଧ୍ୟ ବସି ପଡ଼ିବି ହଉ ହେଲା ଟିକେ କହିଲେ ହବ ନାଇଁ କି ଏତେ ଯା କହୁଛ ଯେ ଆଜି କେମିତି ହେଲେ ସେ ଫ୍ରିଜଟା ମଗଉଛି ଥ ଇ ଧନ୍ଦା ଫିଟିବ